ভাবরে ভাবরে ভাগবত। नमो भगवते वासुदेवाय, नमो भगवते गुरुदेवाय, नमो भगवते शिशुअनंताय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु गोपपते, गोपेश गोपिका कांत राधाकांत नमोस्तुते। तप्त कंचन गौरांगी राधे वृंदावनेश्वरी, वृषभानुसुतां देवी प्रणमामि हरि प्रिये। सच्चिदानंद रूपाय विश्वदपत्यादि हेतवे, तापत्रय विनाशाय श्री कृष्णाय वयं श्री कृष्ण गोविंद हरे मुरारे। हे नाथ नारायण वासुदेव, श्री कृष्ण गोविंद हरे मुरारे। हे नाथ कैट भारे गोविंद गोपाल मुकुंद सूरे, हरे मुरारे मधु कैट भारे गोविंद गोपाल मुकुंद सूरे। जगदीश नारायण कृष्ण विष्णु निराश्रय मां जगदीश रक्ष, केश नारायण कृष्ण विष्णु निराश्रय मां जगदीश रक्ष, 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 निराश्रय मां जगदीश रक्ष। श्री कृष्ण गोविंद हरे मुरारे, हे नाथ प्राण इष्ट प्राण वल्लभ सर्व अवतार सार कोटि ब्रह्मांड पालक मोर इष्टदेव भगवान क्षीरावसायी शिशुनंद को प्रभु श्री जगन्नाथ स्वरूप ये सेवक प्रणाम निवेदन करुच्छे। समस्त सद्गुरु मान मो गुरुदेव विश्वप्रेमी बलिया स्वरूप प्रणाम निवेदन करुच्छे। अगणित श्रोता मान सेवक प्रणाम निवेदन करुच्छे। जमिति जने पुत्र को अपेक्षा करी थांती तांकर पिता माता माने, मोर गुरुजन माने सेमिति अपेक्षा करी थांती भावरे भागवत कथा को श्रवण करिबा पाई। आउ से दिन मध्य जने पिता व्यासदेव अपेक्षा करी चंती केबे मो पुत्र सुखदेव जन्म हेबो, जितेबेले पर्यंत गोटे विश्वास भरोसा सृष्टि ना सेतेबेले पर्यंत सुखदेव ब्रह्मसी तेजसी सेते शीघ्र धरावतारण करिवे नाही। आजिरो युवपीढ़ी मानंकु एक शिक्षा देवा पाई दीक्षा देवा पाई
ଶୁକଦେବଙ୍କର କଥା ଏତେ ଦୃଢ଼ତର ଥିଲା ଭାବରେ ଭାଗବତ କଥା। ଜଣେ ରାଜା ପଳେଇ ଆସିଥିଲେ ତାଙ୍କ କଥା ଶୁଣିବା ପାଇଁ, ରାଜା ସେ କଥା ଆଗକୁ ଶୁଣିବା। ଏ ଶୁକଦେବ ଯାହାଙ୍କ ଭିତରେ ଦିବ୍ୟ ଜ୍ଞାନ ଦିବ୍ୟ ଚେତନା ରହିଛି, ମାତୃଗର୍ଭ ଭିତରୁ ସେ ଭଗବାନଙ୍କୁ ପ୍ରଶ୍ନ କରିପାରୁଛନ୍ତି, ପିତାଙ୍କୁ ପ୍ରଶ୍ନ କରିପାରୁଛନ୍ତି, କାହିଁକି ସେ ମାତୃଗର୍ଭରେ ଥିବା ବେଳେ ମଧ୍ୟ ଦିବ୍ୟ ହୋଇଥିଲେ କ'ଣ ପାଇଁ? ନା ପିତା ମାତାଙ୍କର ସଂସ୍କାର, ପିତା ମାତା ସକାଳୁ ଉଠୁଥିଲେ ପ୍ରାର୍ଥନା କରୁଥିଲେ, ଭଗବାନଙ୍କର ନାମ ନେଉଥିଲେ, ପରୋପକାର କାର୍ଯ୍ୟ ପାଇଁ ସବୁବେଳେ ନିଜ ଜୀବନକୁ ସମର୍ପିତ କରୁଥିଲେ, ତ ପୁତ୍ରଟି ତ ସେଇଭଳି ହବ ନା? ଯଦି ଆମମାନଙ୍କର ଚିନ୍ତାଧାରା ଯଦି ଉନ୍ନତ ନ ରହିବ, ଅଭିମନ୍ୟୁ ଜନ୍ମ ହେବେ ମାତୃଗର୍ଭରେ ସୁଭଦ୍ରାଙ୍କ ଗର୍ଭରେ ଥିଲେ ଚକ୍ରବ୍ୟୁହର ରଚନାକୁ ସେ ଶିଖିପାରିଥିଲେ, ତାହେଲେ ଆମେ ଜାଣିବା ଦରକାର ମୋ ଭାରତୀୟ ସଂସ୍କୃତି, ମୋ ଭାରତୀୟ ପରମ୍ପରା, ମୋର ଆଧ୍ୟାତ୍ମିକ ବୈଦିକ ଋଷିମାନେ ଆଗତୁରା ସେ ଆମ ବାଟକୁ କ୍ଲିୟର କରିଦେଇଛନ୍ତି। ଏବେ ବି ବୈଜ୍ଞାନିକମାନେ କହୁଛନ୍ତି ମାତୃଗର୍ଭରେ ମା ଯାହା କରେ ସେ ଛୁଆଟି ଉପରେ ପ୍ରଭାବ ପଡ଼େ। ଖାଦ୍ୟର ଯଦି ପ୍ରଭାବ ପଡ଼ୁଛି ତାହେଲେ ମନର କାହିଁ ପ୍ରଭାବ ପଡ଼ିବନି? ପ୍ରଭାବ ପଡ଼ିବ ହିଁ ପଡ଼ିବ। ତ ସେଇଥିପାଇଁ ପରା ସେଇଥିପାଇଁ ଦେବର୍ଷି ନାରଦ କୟାଧୁଙ୍କୁ ନେଇଯାଇଥିଲେ, ଉତ୍ତମ ସନ୍ତାନଟି ଜନ୍ମ ହେଲା, ନେଇଯାଇଥିଲେ ବୋଲି ଗୋଟିଏ ଆଶ୍ରମ ଭିତରେ ରଖିଥିଲେ ବୋଲି ପ୍ରହ୍ଲାଦଙ୍କ ଭଳି ଗୋଟେ ସୁନ୍ଦର ଦିବ୍ୟ ମତି ବାଳକ ରାକ୍ଷସ କୂଳରେ ଜନ୍ମ ହୋଇଥିଲା। ତେଣୁ ଆମ ସମାଜ ଭିତରେ ଗର୍ଭ ସଂସ୍କାରକୁ ଯେତେ ସଂସ୍କାର ଅଛି, ଗର୍ଭ ସଂସ୍କାର ଏକ ମୁଖ୍ୟ ସଂସ୍କାର, ଯଦି ସେ ସଂସ୍କାରକୁ ଆମେ ଗୁରୁତ୍ୱ ନ ଦେବା, ଯଦି ସେହି ସମୟରେ ସେହିଭଳି ପବିତ୍ର ମନୋଭାବ ନ ରଖିବା, ସେ ପିଲାଟି ମନରେ ଦିବ୍ୟ ଚେତନା ଦିବ୍ୟ ଭାବ ଦ୍ୱାରା ସୃଷ୍ଟି ହେବ କିପରି? ଗଛ ଯଦି ଆମେ ସାଧାରଣ ଭାବରେ ଆମେ ଗୋଟେ ଗଛ ଲଗାଉଛେ ତାକୁ ଏତେ ସୁରକ୍ଷା ଦଉଛେ, ଏ ସଂସାରକୁ ଯେଉଁ ସନ୍ତାନଟି ଆସିବ ଆମେ ଯଦି ସେଇଭଳି ଭାବରେ ତାକୁ ଉତ୍ତମ ଭାବରେ ତା ପାଇଁ ପ୍ରସ୍ତୁତ ନ କରିବା, ତେବେ ଏ ସମାଜ ମଧ୍ୟ ବିଶୃଙ୍ଖଳା ହେଇଯିବ। ଧର୍ମ କୋଉଠି ଅଛି? ଧର୍ମ ଶୟନ କକ୍ଷରେ ଅଛି, କାରଣ ସେଇ ଶୟନ କକ୍ଷରୁ ଏଇ ସଂସାରର ପ୍ରାରମ୍ଭ ସୃଷ୍ଟି ହେବ। ସେଇଠୁ ହିଁ ଦିବ୍ୟ ଚିନ୍ତାଧାରା ସେଇଠୁ ହିଁ ଆରମ୍ଭ ହେବା ଦରକାର। ଜଣେ ଯୁବପିଢ଼ିର କଥା ଇଏ, ବର୍ତ୍ତମାନ ଯୁବପିଢ଼ିମାନେ ଭବିଷ୍ୟତ ଉତ୍ତରଦାୟକ ଦେଶର, କାହିଁକି ନା ଦେଶକୁ ଗଢ଼ିବା ପାଇଁ ହେଲେ ଯୁବକମାନଙ୍କର ସ୍ୱଚ୍ଛ ପ୍ରୟାସର ଆବଶ୍ୟକତା ରହିଛି। ତ ସେଇଭଳି ଜଣେ ଯୁବକ ହଉଛନ୍ତି ଶୁକଦେବ, ଯିଏକି ସମାଜକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଖେଇବେ। ବର୍ତ୍ତମାନର ଯୁବପିଢ଼ିଙ୍କୁ ଯେତେବେଳେ ଅନେକ ବିଶୃଙ୍ଖଳିତ କୁହନ୍ତି, ସେତେବେଳେ ଏ ସେବକ ଚିନ୍ତା କରେ କେମିତି ସେମାନେ କେମିତି ବିଶୃଙ୍ଖଳିତ, କ'ଣ ପାଇଁ ବିଶୃଙ୍ଖଳିତ? ମଦ୍ୟପାନ ଠାରୁ ଡ୍ରଗ୍ସରୁ ଆରମ୍ଭ କରି କିଏ କେତେ ପ୍ରକାର ବିଶୃଙ୍ଖଳିତ, କିନ୍ତୁ ସେମାନେ ଏତେବେଳେ ପର୍ଯ୍ୟନ୍ତ ବୁଝିନାହାନ୍ତି ଗୋଟିଏ କଥା, ଯଦି ଥରେ ମାତ୍ର ବୁଝିଦିଅନ୍ତେ ଆମ ମୃତ୍ୟୁ ସତ୍ୟ, ଆମେ କ'ଣ କରିବା ଉଚିତ। ଗଲେଣି ତୋ ସଙ୍ଗରୁ ଯେତେ ଦିଗଜନ, ଗଲେଣି ତୋ ସଙ୍ଗରୁ ଯେତେ କଜନ, ଗଣ୍ଠିରେ ବାନ୍ଧି ନେଲେ
केते धन रे बांधी देले केते धन गुरु गोविंद नाम तुने ना बोलू गुरु गोविंद नाम तुने ना बोलू गाढ़े ଆମେ କ'ଣ ଭୁଲିବା ଉଚିତ ନୁହଁ ବର୍ତ୍ତମାନ ସମାଜ ପାଇଁ ବର୍ତ୍ତମାନ ପରିସ୍ଥିତି ପାଇଁ ଆମେ ଭୁଲିବା ଉଚିତ ନୁହଁ ଯେ ଆମ ସଙ୍ଗରୁ କିଏ କେତେ ଆସିଲେଣି କିଏ କେତେ ଧନ ଅର୍ଜନ କରି ଗଲେଣି ଆମେ ଧନ କ'ଣ ଏହାର ଅର୍ଥ କ'ଣ ଆମେ ଧନ ଅର୍ଜନ କରିବାନି ଧନ ଅର୍ଜନ କଲେ ଏଇଠି ବା ଆଗକୁ ଗୋଟେ ପାଦ ଯାଇପାରେ ଧନ ଅର୍ଜନ କରିବା ଆପଣମାନେ ଧନ ଅର୍ଜନ କରିବେ ଆପଣମାନେ ବିବାହ ହେବେ ଆପଣମାନେ ସନ୍ତାନ ଜନ୍ମ କରିବେ କୌଣସିର ମନା ନାହିଁ କିନ୍ତୁ ସିଏ କହୁଛନ୍ତି ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ ଇଏ ଗୁରୁ ଗୋବିନ୍ଦଙ୍କ ନାମକୁ ତୁଣ୍ଡରେ ଟିକେ ନ ଧରିକି ସେ କ'ଣ କଲେ ଗୁରୁ ଗୋବିନ୍ଦଙ୍କ ନାମ ତୁଣ୍ଡେ ଧରିଲେନି ଧନର ଆବଶ୍ୟକତା ଅଛି କିନ୍ତୁ କେମିତି ଧନଟା ଅର୍ଜନ କଲେ ଗାଢ଼େ ମଦିଣ ନିତ୍ୟ ଧନ ଅର୍ଜିଲୁ ଗାଢ଼େ ମଦିଣ ନିତ୍ୟ ଧନ ଅର୍ଜିଲୁ ମାନେ ଏମିତି ମଜିଗଲେ ଯେ ସିଏ ଗୁରୁ ଗୋବିନ୍ଦ ନାମ ସବୁକିଛି ଭୁଲିଗଲେ ଆମ ଶାସ୍ତ୍ରରେ ଆମ ପୁରାଣରେ ଆମ ବେଦ ଉପନିଷଦ ମାନଙ୍କରେ ସେ ସାରାଂଶ କରି କ'ଣ କହିଲେ ଯଦି ଆପଣଙ୍କୁ କିଏ ପଚାରିବ ଲାଭ କ'ଣ ଜୀବନ ଲାଭ କ'ଣ ମୋତେ ଜଣେ ଯୁବକ ପଚାରିଥିଲେ ଯେ ମନୁଷ୍ୟ ଜନ୍ମ ଲାଭ କ'ଣ ଏ କଥା ଯାଇକି ମୁଁ ପଚାରିଦେଲି ମୋ ଗୁରୁଦେବଙ୍କ ପାଖରେ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ମୋତେ ଛୋଟିଆ ଆକାରରେ ସୁନ୍ଦର ଭାବରେ ଅଳ୍ପ ଟିକେ ଆକାରରେ କହିଦେଲେ ଗୋଟିଏ ଧାଡ଼ରେ ତ ବୁଝେଇଦେଲେ ଆଉ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ ମନୁଷ୍ୟ ଜନ୍ମରେ କ'ଣ ଲାଭ ଯଦି ସେ ଗୋବିନ୍ଦଙ୍କ ସହିତ ଭାବ ନ ହେଇଛି ତାହେଲେ ଲାଭ କ'ଣ ଅଛି ଧନ ଆମ ପୂର୍ବରୁ ରୋଜଗାର କରୁଛନ୍ତି ଆମ ପୂର୍ବରୁ ମଧ୍ୟ ଧନ ରୋଜଗାର କରି କେତେବେଳେ ଗଲେଣି ଜଣେ ଯୁବକ ଛୋଟିଆ କଥାଟେ କହିଦେବି ନା ନା ଏ କଥାଟା କହିବା ଦରକାର ଆଉ ଜଣେ ଯୁବକ ଥିଲେ ଇଏ ଜଣେ ଯୁବକ କ'ଣ କଲେ ନା ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଯେଉଁ କ୍ରିକେଟ୍ ଖେଳ ହେଉଛି ଯୁବକ ଜଣକ କ'ଣ କଲେ ଆନନ୍ଦରେ ଯାଇ କ୍ରିକେଟ୍ ଖେଳିଲେ କ୍ରିକେଟ୍ ଖେଳିବା ଖେଳିବାଟା ଖରାପ ନୁହଁ ଆନନ୍ଦରେ ସେ କ୍ରିକେଟ୍ ଖେଳିଲେ କିନ୍ତୁ କ୍ରିକେଟ୍ ଖେଳିଲେ ସତ ସାଙ୍ଗମାନେ କିନ୍ତୁ କ୍ରିକେଟ୍ ଖେଳୁ ଖେଳୁ ଘର ପିତା ମାତାଙ୍କୁ କିଛି ସହଯୋଗ କଲେ ଗୋଟେ ପିଲାଟା ଛକା ପିଟିଦେଲା ଏକାଥରେ ଯାଇକି ଗୋଟେ ମଠ ଭିତରେ ଗୋଟେ ବଲ୍ଟା ପଡ଼ିଗଲା ଜଣେ ଯୁବକ ଦୌଡ଼ି ଦୌଡ଼ି ଗଲା ମଠ ଭିତରକୁ ମଠ ଭିତରେ ଥିବା ସେ ସାଧୁ ଜଣଙ୍କ ପଚାରିଲେ ପୁତ୍ର ତୁମେ କେଉଁଠୁ ଆସ ହେଲେ ମୁଁ ଏଇ ପାଖ ଗାଁରେ କ୍ରିକେଟ୍ ଖେଳୁଥିଲି ତ ଆଉ ଟିକେ ବଲ୍ଟା ପଡ଼ିଗଲା ତ ମୁଁ ସେଇଥିପାଇଁ ପଳେଇ ଆସିଲି ଆଉ ଆଚ୍ଛା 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 ଭଲ କଥା ହଉ ତାହେଲେ ତୁମେ ବଲ୍ ନେଇଯାଅ ଏବଂ ଯିବାବେଳେ ମୁଁ ଗୋଟେ କଥା କହିବି ତାହେଲେ କ'ଣ ସାଧୁ ଘର କହୁନାହାନ୍ତି କାରଣ ସାଧୁ ସନ୍ଥମାନେ କିଛି ଯେତେବେଳେ କରନ୍ତି ସେତେବେଳେ ଭବିଷ୍ୟତକୁ ଚିନ୍ତା କରିକି ହିଁ କାର୍ଯ୍ୟ କରନ୍ତି ଆମ ଉତ୍ତରଦାୟୀମାନଙ୍କ ପାଇଁ କେମିତି ଆମେ ଶୃଙ୍ଖଳିତ ହେବା ସେଇଥିପାଇଁ ସେମାନେ କାର୍ଯ୍ୟ କରନ୍ତି ସେଥିପାଇଁ ତ ସମସ୍ତ ସଦ୍ଗୁରୁମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କଲା ଠାକୁର ନିଗମାନନ୍ଦୁ ହୁଅନ୍ତୁ ବୁଲାରାମ ହୁଅନ୍ତୁ ଅଭିରାମ ପରମହଂସ ହୁଅନ୍ତୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ ନାମାଚାର୍ଯ୍ୟ ବାୟାବାବୁ ହୁଅନ୍ତୁ ଯେତେ ମହାପୁରୁଷ ଆସୁଛନ୍ତି ସାଇବାବା ହୁଅନ୍ତୁ ଯିଏ ବି ଆସୁଛନ୍ତି ବିଶ୍ୱପ୍ରେମୀ ବଳିଆ ହୁଅନ୍ତୁ
ମୂଳ ମନ୍ତ୍ର ମୂଳ ମାଧ୍ୟମ କ'ଣ? ଆମେ କେମିତି ଶୃଙ୍ଖଳିତ ହେବା, ଆମ ଜୀବନ କିଭଳି ଭାବରେ ଶୃଙ୍ଖଳିତ ହେବ, ସେଇ କଥା କହିବା ପାଇଁ ସେମାନେ ଏ ଧରାପୃଷ୍ଠକୁ ଆସିଛନ୍ତି। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ, ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଇଏ ଗୁରୁ ଗୋବିନ୍ଦଙ୍କ ଠାରେ ଯଦି ଆମେ ମନ ନ ଦେବା ନା ବୈକୁଣ୍ଠ ଭୁବନ କେମିତି ଗମିବା? ତେଣୁକରି ସାଧୁ ଜଣକ କ'ଣ କହିଲେ, ଖାଲି ବାପା ଶୁଣୁ ଶୁଣୁ, ତୁମେ ପରିବାର ତୁମେ କିଏ କିଏ ଅଛ? ଯୁବକ ଜଣ କହିଲେ, ପରିବାରରେ ମୋ ସ୍ତ୍ରୀ ଅଛି ଗୋଟେ, ଆଉ ମୋର ବାପା ଅଛନ୍ତି, ମା ଅଛନ୍ତି। କ'ଣ କରୁଛୁ ତୁମେ? କିଛି କରୁନି, ଏମିତି ବୁଲାବୁଲି କରୁଛି ଆଉ, କିଛି ଚିନ୍ତା ନାହିଁ। ଲାଇଫ୍କୁ ଏନ୍ଜୟ କରିବାର ଅଛି, ଆପଣ ପଚାରୁଛନ୍ତି ଲାଇଫ୍କୁ ଏନ୍ଜୟ କରିବାର ଅଛି, ହଉ ଠିକ୍ ଅଛି। ସାଧୁ କହିଲେ, ବା କେଡ଼େ ସୁନ୍ଦର ଭାବରେ ଇଂଲିଶ କହୁଛି, ହଁ ଠିକ୍ ଅଛି, ଆଉ କ'ଣ କରୁଛୁ, ତୁ କ'ଣ କରୁଛୁ? ନା ମୁଁ ତ ଦେଖୁଛନ୍ତି ଆପଣଙ୍କୁ କ୍ରିକେଟ୍ ଖେଳୁଛି, ଆଉ ତ ମୁଁ କିଛି କରୁନି। ତୋ ନିଜର ଭବିଷ୍ୟତ ପାଇଁ କିଛି ରଖିଲୁଣି? ବାପା ପରା ବହୁତ ଧନ ସମ୍ପତ୍ତି ରଖିଛନ୍ତି, ଯୁବକ ଜଣକ କହିଲେ, ବାପା ବହୁତ ଧନ ସମ୍ପତ୍ତି ରଖିଛନ୍ତି, କ'ଣ ଆବଶ୍ୟକ ଅଛି? ଆଜିର ସମାଜରେ ମୁଁ ଗାଡ଼ିରେ ଯାଉଥିଲି, ଥରେ ଗୋଟେ ଛୋଟିଆ ପିଲାଟିଏ ଫାଷ୍ଟ ଦ୍ୱିତୀୟ ତୃତୀୟ ମାନେ ଷ୍ଟାଣ୍ଡାର୍ଡ 2-3 ପଢ଼ୁଥିବ, ଗାଡ଼ିରେ ବସିଥାଏ, ଏକ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ସେ ଛୋଟିଆ ଛୁଆଟି ବସିଥାଏ, ତାଙ୍କର ଯିଏ ଚାଳକ ଗାଡ଼ି ଚାଳକ ଯିଏ ଚଲାଉଥାଏ, ସେ ଚାଳକକୁ ଛୋଟିଆ ଛୁଆଟା କହୁଥାଏ, ଏ ଗାଡ଼ି ଏମିତି ଚଲା, ଏ ମୋ ବାପାର ଏତେ ଟଙ୍କା, ମୁଁ ଇଏ କରିଛି ସିଏ କରିଛି, ମାନେ ବାପ ମା ସବୁବେଳେ ତାକୁ ଜଣେଇଛନ୍ତି, ଏବଂ ହେ ତୋ ପାଇଁ ଏତେ ରଖିଛୁ, ଇଏ ରଖିଛୁ, ସିଏ ରଖିଛୁ, ଏମିତି ଜଣେଇ ଦେଇଛନ୍ତି ବହୁତ କିଛି କଥା। ନା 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 ନା, ପିଲାମାନଙ୍କୁ କେତେବେଳେ ବି ମୋ ବାପା ମା ମାନେ ଗୁରୁଜନ ମାନେ, ମୁଁ ଆପଣଙ୍କର ଜଣେ ପୁତ୍ର ବୋଲି ନା ମୋର କହିବାର ଅଧିକାର ଅଛି, ମୋର କର୍ତ୍ତବ୍ୟ ଏଇଟା, ପିଲାମାନଙ୍କୁ କେତେବେଳେ ଜଣେଇବିନି ଆମ ପାଖରେ ଏତେ ଧନ ଅଛି, ତାଙ୍କୁ ସେଇ ସାହସ ଦେବିନି। ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ତାଙ୍କ ପାଖରେ ଜଣେ ରାଜାଙ୍କର ପୁତ୍ର, ଦଶରଥଙ୍କର ପୁତ୍ର, ପୁତ୍ରକୁ ପଠାଉଥିଲେ କୋଉଠି, ଆଶ୍ରମକୁ ପଠାଇଥିଲେ, ଗୁରୁକୁଳରେ ଶିକ୍ଷା ଲାଭ କରିବେ। ସେଠି ରାଜା ପୁତ୍ର ବୋଲି କେହି କିଛି କହିପାରିବେନି, ସମସ୍ତେ ଭିକ୍ଷା ମାଗିବେ, ଜଙ୍ଗଲରୁ ସମିଦ ସଂଗ୍ରହ କରିବେ, ଖାଦ୍ୟ ସଂଗ୍ରହ କରିବେ ଏବଂ ଖାଇବେ। ଭଗବାନ କୃଷ୍ଣ ଆପଣ ଯାହାଙ୍କୁ ଦେଖନ୍ତୁ ଦେଖନ୍ତୁ ତାଙ୍କର ଜୀବନଚର୍ଯ୍ୟା କେମିତି, ଯଦି ଆପଣ ତାଙ୍କୁ ଅଳ୍ପ ବୟସରୁ ଯଦି ଆପଣ ଉଚିତ ସଂସ୍କାରଟା ନ ଶିଖେଇବେ ନା, ଯଦି ଧନ ରତ୍ନର ଅହଙ୍କାର ଦେଖେଇଦେବେ ନା, ସେମାନେ ଅମଣିଷ ହେଇଯିବେ, ତାଙ୍କ ଭବିଷ୍ୟତକୁ ଆପଣ ଜାଣି ଜାଣିକା ନଷ୍ଟ କରିଦେବେ। ଏ ସେବକ ଏଠି ବସିକି କହୁଛି, ମୁଁ ଜାଣିଛି, ଇଏ ମୋର କିଛି ସାମର୍ଥ୍ୟ ନୁହଁ, ମୋ ଗୁରୁ ଗୁରୁଜନ ମାନେ ପ୍ରତି କ୍ଷଣରେ ମୋତେ ଜଗିଛନ୍ତି, ପ୍ରତି କ୍ଷଣରେ ମୋତେ ଉଚିତ ଶିକ୍ଷା ସଂସ୍କାର ଦେଇଛନ୍ତି, ତେଣୁ ଏ ସେବକ ସେମାନଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ଯେତେବେଳେ ବି କଥା କହେ, ଯୋଉଠି ବି ଥାଏ ସେବକ, ଯୋଉ ସ୍ଥାନରେ ଥିଲେ ମଧ୍ୟ ସେମାନଙ୍କର କଥା ଯେତେବେଳେ ମନେ ପଡ଼ିଯାଏ, ମୋତେ ବହୁତ ଆନନ୍ଦ ଲାଗେ। ଅନେକ ଭାବରେ, ଅନେକ ପ୍ରେମରେ ସେମାନେ ସ୍ନେହ ଶ୍ରଦ୍ଧା ଦିଅନ୍ତି, ସ୍ନେହ ତ ଅନେକ ଦିଅନ୍ତି, କିନ୍ତୁ ଆମ ପରିବାରରେ, ଆମ ଆଶ୍ରମରେ ହୃଦୟର ସମ୍ପର୍କର ସହିତ ନିବିଡ଼ ଥିବା ଗୁରୁଜନ ମାନଙ୍କର ଭଲ ପାଇବା ଅତ୍ୟନ୍ତ ସୁନ୍ଦର। ଏ ସମ୍ପର୍କକୁ, ଏ ପରିବାରକୁ, ପ୍ରତିଟି ପରିବାରକୁ ଯଦି ଆପଣ ଭାବର ସହିତ ନ ଯୋଡ଼ନ୍ତି ନା, ତେବେ ଆପଣଙ୍କ ଜୀବନ ମଧ୍ୟ ବିଫଳ ହୋଇଯିବ, ଆପଣଙ୍କର ପରିଶ୍ରମ ବିଫଳ ହୋଇଯିବ,
ଆପଣ ଅନେକ ଧନ ସମ୍ପତ୍ତି ରୋଜଗାର କରିଛନ୍ତି। ଦେଖନ୍ତୁ ଗୋଟେ ଛୋଟ ପିଲାକୁ ବଡ଼ ମଣିଷ କରିଲେ ତ ହେଉଛୁ କୁଆଡ଼େ ଯିବୁନି ନା, ମୁଁ କ'ଣ ଯିବି ଆଉ, ମୋର ସମୟ ନାହିଁ, ମୋ ପାଖରେ ସମୟ ନାହିଁ। ଛୁଆଟିକୁ ପୁରା ପାଠ ପଢ଼ୁଛି, ଅଧା ବୟସ ତାଙ୍କର 50-60 ବର୍ଷ 50 ବର୍ଷରେ ହେଇଯାଇଥିବ। ଏ 50 ବର୍ଷ ବୟସରେ ତାଙ୍କ ନିଜ ପୁତ୍ରର ବୟସ ହେଇଥିବ 25 ବର୍ଷ କି 30 ବର୍ଷ। ଯଦି ସେ 50 ବର୍ଷ କାଳ ଆପଣ ଯାହାଙ୍କ ପାଇଁ ପରିଶ୍ରମ କଲେ, ଆପଣ ଯାହାଙ୍କ ପାଇଁ ଧନ ଉପାର୍ଜନ କଲେ, ସେଇ ଯୁବକ ଜଣଙ୍କ ଯଦି ଅମଣିଷ ହେଇଯାଏ, ଆପଣ ଥରେ ଚିନ୍ତା କରନ୍ତୁ। ଆପଣମାନଙ୍କର 50 ବର୍ଷର ତପସ୍ୟା ବିଫଳ, ତେଣୁ ଆପଣ ପ୍ରଚେଷ୍ଟା କରିବା ଉଚିତ ପ୍ରତିଟି କ୍ଷଣରେ ପ୍ରତିଟି ସମୟରେ କେମିତି ତାଙ୍କୁ ଉଚିତ ସଂସ୍କାର ଦେବେ। ଯେଉଁ ଜୀବନରେ ସଂସ୍କାରର ଅଭାବ ରହିଯାଇଛି ସେଇ ଜୀବନରେ ଧୀରେ ଧୀରେ ନଷ୍ଟ ହେଇଯାଇଛି। ଏବଂ ଯୁବପିଢ଼ିମାନେ ମଧ୍ୟ ଚିନ୍ତା କରିବା ଦରକାର, ପିତା ମାତା ମାନେ କେତେ ପରିଶ୍ରମ କରୁଛନ୍ତି ଆମରି ପାଇଁ, ଆମକୁ ଉତ୍ତମ ମଣିଷ କରିବା ପାଇଁ। ଯଦି ଆମେ ନିଜକୁ ଉତ୍ତମ ମଣିଷ କରି ଗଢ଼ି ନ ତୋଳିବା, ତେବେ ପିତା ମାତାଙ୍କର ପରିଶ୍ରମ ମଧ୍ୟ ବିଫଳ ହେଇଯିବ। ସେ ଯୁବକ ଜଣଙ୍କ ସାଧୁଙ୍କ ସହିତ କଥା ହେଲେ, ସାଧୁ ଗୋଟିଏ ଫଳଟିଏ ଦେଲେ, କହିଲେ ଫଳଟି ଖାଇବ, ଘରେ ଯାଇକି ଆରାମସେ ତମେ ଆରାମସେ ଶୋଇପଡ଼ିବ, ମୁଁ ଗଲା ପରେ, ମୁଁ ଯାଇକି ପାଣି ଛିଞ୍ଚିଲା ପରେ ତମେ ଉଠିବ। ଯୁବକ ଜଣଙ୍କ ଆସିଲେ ଘରକୁ, ଖେଳ ସରିଲା, ଘରକୁ ଆସିଲେ, ଘରେ ଆସିକି ଆରାମସେ ପଡ଼ିଗଲେ ଏବଂ ଗରଳ ବାହାର କରିଦେଲେ, ଏମିତି ପଡ଼ିଛନ୍ତି, ସମସ୍ତେ ଆସୁଛନ୍ତି, କ'ଣ ହେଲା ପୁଅଟିର, ମା ଆସି କାନ୍ଦିଲା, ଏଇଲୁ ମୋ ପୁଅର କ'ଣ ହେଲା ଲୋ, ସ୍ତ୍ରୀ କହିଲା ଏଇଲୁ ମୋ ସ୍ୱାମୀର କ'ଣ ହେଲା ଲୋ, ଖବର ପହଞ୍ଚିଲା ବାପା ଆସିଲେ, ବାପା ଆସିକି ପହଞ୍ଚିଗଲେ, କ'ଣ ହେଲା ପୁଅର, ସିଏ ବି କାନ୍ଦିଲେ। ସାଙ୍ଗସାଥିମାନେ କହିଲେ ଆମ ସାଙ୍ଗର କ'ଣ ହେଇଗଲା, ଆରେ ଆରେ ତୁ ନ ଆସିଲେ ଆମେ ପ୍ୟାକ୍ ବନଉନଥିଲୁ, ତୁ ନ ଆସିଲେ ଆମର ଖେଳ ହଉନଥିଲା, ସେମାନେ କହିଦେଲେ, ସମସ୍ତେ ସେତେବେଳେ କହିଦେଲେ ନା। ଆସିକି ପହଞ୍ଚିଗଲେ ଆଉ ଜଣେ ବନ୍ଧୁବାନ୍ଧବ, ସମସ୍ତେ ପହଞ୍ଚିଗଲେ। ସମସ୍ତେ ପହଞ୍ଚିବା ପରେ କ'ଣ କରାଯିବ ବୋଲି ସମସ୍ତେ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ଆସିବା ଫଳ ଖାଉଥିଲା ସାଧୁଙ୍କ ଆଶ୍ରମରୁ, ଆରେ ସେ ସାଧୁଙ୍କୁ ନେଇ ଆସରେ, ସାଧୁଙ୍କ କଥା ପଢ଼ିଲା ମାନେ ଦେଖିବେ ଆପଣଙ୍କର ଯୁବକମାନଙ୍କର କେତେ ଶତସିଂହର ବଳ ଆସିବ। ହଁ, ଗାଁର ଗୋଟେ ରାସ୍ତା ନଥିବ, ସେ ରାସ୍ତା କେମିତି ତିଆରି ହେବ ସେଥିପାଇଁ କାହାର ଚିନ୍ତା ନଥିବ। ହଁ ବେ, ତାଙ୍କ ସେ ରାସ୍ତା ତିଆରି ହେଲା ଆଉ ରାଜନୀତି ଦଳ କରିବେ, ଇଏ କରିବେ, ମେଡ଼ିକାଲ ଡକ୍ଟର ନଥିବେ ସେଥିପାଇଁ ପିଲାଙ୍କର ଚିନ୍ତା ନଥିବ। କିନ୍ତୁ ପିଲାଙ୍କର ବଡ଼ ଚିନ୍ତା ଯଦି କିଏ ସାଧୁସନ୍ଥ କ'ଣ କରିଛନ୍ତି, ତାଙ୍କର ଶତସିଂହର ବଳ, ହଁ, କି ଧୋତି ପିନ୍ଧି ତାଙ୍କୁ କମେଣ୍ଟ କରି କହିବେ, ତାଙ୍କୁ ଆରାମସେ କହିଦେବେ। କିନ୍ତୁ ଆମେ ଆମ ସଂସ୍କୃତିକୁ, ଆମ ଧର୍ମ ପରମ୍ପରାକୁ ଏତେବେଳେ ପର୍ଯ୍ୟନ୍ତ ବଞ୍ଚେଇ ପାରିନି, ସେ କଥା ଆମେ ଭୁଲି ଯାଇଛେ। ହଁ, ଏ ସେବକ କହିବ, ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ, ତବ କଥା ମୃତମ ତପ୍ତ ଜୀବନମ ଶ୍ରବଣ ମଙ୍ଗଳମ ଶ୍ରୀମଦାସତମ ବିଗୁଣନ୍ତି ତେ ଭୂରି ଗଜନା, ଶ୍ରବଣ ମଙ୍ଗଳମ ଶ୍ରୀମଦାସତମ ବିଗୁଣନ୍ତି ତେ